ନମସ୍କାର ବନ୍ଧୁଗଣ, ଏମ୍ଏମ୍ ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଜିଲ୍ଲା ସ୍ତରୀୟ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ। ମୁଁ ଆଜି ଆପଣଙ୍କୁ କହିବି କେଉଁ ଜିଲ୍ଲାରେ ଆରମ୍ଭ ହେଉଛି, କେଉଁ ପିଲାମାନେ ଭାଗ ନେଇପାରିବେ, ଇଲିଜିବିଲିଟି କ'ଣ ରହିଛି, ଲାଟେଡ୍ କେବେ ରହିଛି, ମୁଁ ସବୁ କହିବି ଏଇ ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଲେଟେଷ୍ଟ ଜବ୍ ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆୟୋଜନ କରାଯାଉଛି ଆମର ନୂଆପଡ଼ା ଜିଲ୍ଲାରେ। 6 ମାର୍ଚ୍ଚ 20ରେ ଆପଣଙ୍କର ଆୟୋଜନ କରାଯାଇଛି। ସ୍ଥାନ ଅଛି ରାଜା ଏଟି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆପଣଙ୍କର ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଆପଣମାନେ ଭାଗ ନେଇପାରିବେ, ଏଠି ଲୋକମାନେ ଭାଗ ନେଇପାରିବେ। ଆପଣ ବହୁତ ସାରା ଚାକିରିର ସୁଯୋଗ ରହିଛି। ଆପଣଙ୍କର 10:30 ରୁ 4 ମଧ୍ୟରେ ଏହି ମେଳା ରହିବ। ଆପଣମାନେ ଏଠି ନିଜର ଡକୁମେଣ୍ଟ ସହିତ ଯାଇପାରିବେ ଏବଂ ଯାହା ବି କଲେଜ ଅଛି, ଆପଣ ଯଦି ପଞ୍ଚମ ପାସ୍ କରୁ ଆରମ୍ଭ କରିକି ଆପଣ ଗ୍ରାଜୁଏସନ୍, ବିଟେକ୍, ଆଇଟିଆଇ ଯାହା ବି କରିଛନ୍ତି, ଆପଣ ଟେକ୍ନିକାଲ ଯାହା ବି ରହିଛି, ଆପଣମାନେ ଆବେଦନ କରିପାରିବେ। ଆପଣ ସେଠି ଆମ ଡକୁମେଣ୍ଟ ଡିପୋଜିଟ୍ କରିବା ପରେ ସେଠି ଆପଣ ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ କରିବେ। ଯେଉଁମାନେ ବି ସିଲେକ୍ସନ୍ ହେବେ ସେମାନେ ଡାଇରେକ୍ଟ କମ୍ପାନୀରେ ନିଯୁକ୍ତି ପାଇବେ। ପ୍ରାଇଭେଟ୍ କମ୍ପାନୀ ଆସିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ କମ୍ପାନୀ ସବୁ ରହିଛୁ, ଆପଣ ଭାଗ ନେଇପାରିବେ। ଆପଣଙ୍କର 18 ବର୍ଷ ଉର୍ଦ୍ଧ୍ୱ ହେଇଥିବା ଆବଶ୍ୟକ। 6 ତାରିଖରେ ଆରମ୍ଭ ହେଉଛି ଏହି ନିଯୁକ୍ତି ମିଳି, ଆପଣମାନେ ଭାଗ ନେଇପାରିବେ, ଚାକିରିର ସୁଯୋଗ ପାଇପାରିବେ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 6ଟି ଫଟୋ ନେବାକୁ ପଡ଼ିବ ଏବଂ ତା' ଆପଣ ହେଉଛି ରେସନ୍ କାର୍ଡ଼ ସାର୍ଟିଫିକେଟ୍ ଯାହା ଥିବ ନେବେ, ଆପଣ କରେକ୍ସନ୍ ନେବେ, ନେଇକି ଆପଣ ଡିପୋଜିଟ୍ କଲେ ଆପଣଙ୍କର ସେଠି ଇଣ୍ଟରଭ୍ୟୁ ଦେଇକି ଆପଣ ସିଲେକ୍ସନ୍ ପାଇପାରିବେ, ନିଯୁକ୍ତି ପାଇବାର ସୁଯୋଗ ପାଇବେ। ଯେଉଁମାନେ ବି ଅଧିକ ଜାଣିବାକୁ ଚାହୁଁଛନ୍ତି ସେମାନେ ନୂଆପଡ଼ା ଜିଲ୍ଲାର ରହିଛି କଣ୍ଟାକ୍ଟ ନମ୍ବର, ଆପଣ ସେଠି ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।